ନମସ୍କାର ଦର୍ଶକ ବନ୍ଧୁ ଶୁଭ ସକାଳ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଜି ହେଉଛି ବାଇଶ ତାରିଖ ଜୁଲାଇ ମାସ ଶନିବାର ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛ ବଛ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ତ ଡେରି ନକରି ଚଲନ୍ତୁ ଆଜିର ଖବର ଉପରେ ନଜର ପକାଇ ନେବା ଆଜିର ପ୍ରଥମ ଖବର ଅବିବାହିତଙ୍କୁ ପେନ୍ସନ୍ ଦେବ ରାଜ୍ୟ ସରକାର କିନ୍ତୁ ଏଥି ନିମନ୍ତେ ପୂରଣ କରିବାକୁ ହେବ ନିମ୍ନକ୍ତ ସର୍ତ୍ତ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣେବା ହରିୟାଣା ସରକାର ଅବିବାହିତ ଲାଗି पेन्सन जोजना आरम्भ गरिदिन्छ राज्य सरकार योजना जो लागि अधिसूचना जारी गरि दुई हजार तेइस यही जोजना किंतु कही पेन्सन लाग् सरकार सर्त रकिन्छ जिए सर्त पूरण गरेन्सन पाव हक्दार हे सरकारको यो पेन्सन नर्वरू अब चिंता शर को पर्व କାରଣ ସରକାର ଯେଉଁ ସର୍ତ୍ତ ରଖିଛନ୍ତି ତାହାକୁ ପୂରଣ କରିବା ଏକ ବଡ଼ ଆହ୍ୱାନ ଏହାପରେ ଯାଞ୍ଚରେ କେହି ଯଦି ଅଯୋଗ୍ୟ ବୋଲି ଜଣାପଡ଼ିବ ତେବେ ତାଙ୍କୁ ଏହି ପେନସନର ଲାଭ ଉଠାଇବା ବେଶ୍ ମହଙ୍ଗା ହୋଇଯିବ କାରଣ ସରକାର ସୁଧ ସହିତ ମୂଳ ରାଶି ଆଦାୟ କରିବେ ଏବେ ହରିୟାଣା ସରକାରଙ୍କ ନିୟମ ଓ ସର୍ତ୍ତକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି କୁହାଯାଉଛି ଯେ ସରକାରଙ୍କ ପକ୍ଷରୁ ଅବିବାହିତଙ୍କୁ ଗୋଟିଏ ହାତରେ ଲଡ଼ୁ ଧରାଇ ଦିଆଯାଉଥିବା ବେଳେ ଅନ୍ୟପଟେ ସେମାନଙ୍କ ବେକରେ ନିୟମ ଓ ସର୍ତ୍ତର ଖଣ୍ଡ ଝୁଲାଇ ଦିଆଯାଉଛି ତେବେ ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ରାଜଧାନୀରେ ଥମୁନି ଡେଙ୍ଗୁ ଟାୟାର ଦୋକାନୀଙ୍କୁ ତାଗିଦ କଲା ବି ଏମ୍ସ ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହୋଇଛି ଜାଣେବା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା ପାଇଁ ଭୁବନେଶ୍ୱର ଏବେ ଡେଙ୍ଗୁ ହଟସ୍ପଟ୍ ପାଲଟିଛି ନୂଆପଲ୍ଲୀ ଅଞ୍ଚଳରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ପ୍ରତିବର୍ଷ ସହରର ହଟ୍ସ୍ପଟ୍ ପାଲଟିଥିବା ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏବେଠୁ ଡେଙ୍ଗୁ ଡରାଇଗଲାଣି ବିଭିନ୍ନ ୱାର୍ଡ଼ରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ପ୍ରତିଦିନ ସଂଖ୍ୟା ବୃଦ୍ଧି ପାଉଛି ରୋଗୀ ଚିହ୍ନଟ ପରେ ତତ୍ପର ହୋଇଛି ବି ଏମ୍ ସି ବି ଏମ୍ ସି ପକ୍ଷରୁ ନୀଳାନ୍ଦ୍ରି ବିହାର ବିଭିନ୍ନ ଅଞ୍ଚଳରେ ସଚେତନ କରାଯାଇଛି ନୀଳାନ୍ଦ୍ରି ବିହାର ସେକ୍ଟର ୱାନ୍ ମୁଖ୍ୟ ରାସ୍ତାରେ ଦୋକାନ ସମ୍ମୁଖରେ ରହିଥିବା ଟାୟାର ଗୁଡ଼ିକ ହଟାଯାଇଛି ପୁନର୍ବାର ଦୋକାନ ଆଗରେ ଟାୟାର ନ ରଖିବାକୁ ସମ୍ପୃକ୍ତ ଦୋକାନୀକୁ ତାଗିଦ୍ କରିଛି ବି ଏମ୍ ସି ସେହିପରି ପଇଡ଼ ଦୋକାନୀକୁ ମଧ୍ୟ ତାଗିଦ୍ କରାଯାଇଛି କର୍ପୋରେଟର୍ ମୋନାଲିସା ସାହୁ କଲୋନୀରେ ବୁଲି ଲୋକଙ୍କୁ ଡେଙ୍ଗୁ ବିଷୟରେ ବୁଝାଇଛନ୍ତି ଘର ବାହାରେ ଫୁଲକୁଣ୍ଡ ମାଟି କଡ଼ୁଆ ପ୍ଲାଷ୍ଟିକ୍ ଡବା ନ ରଖିବା ସହ ମଶାରୀ ଟାଙ୍ଗି ଶୋଇବାକୁ ନିବେଦନ କରିଛନ୍ତି ସାଲିଆ ସାହିରେ ମଧ୍ୟ ସଚେତନ କରାଯାଇଛି ବିଏମ୍ସିର ଟିମ୍ ଆଶା କର୍ମୀ ବସ୍ତିରେ ବୁଲି ସଚେତନ କରିଛନ୍ତି ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇନେବା ପରବର୍ତ୍ତୀ ଖବର ଉପରେ ପରିବା ଦରରେ ଲାଗିଲା ଲଗାମ ଟମାଟୋ ଦର ଖସୁନି ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିବା ରାଜଧାନୀ ବଜାରରେ ପରିବା ଦର ଉପରେ ଲଗାମ ଲାଗିଛି କିନ୍ତୁ ଖୁଚୁରା ବଜାରରେ ଟମାଟୋ ଦର ଖସିନି ଏବେ ଟମାଟୋ କିଲୋ ଶହେ ଟଙ୍କାରେ ବିକ୍ରି ହେଉଛି ଆସନ୍ତା ସପ୍ତାହ ବେଳକୁ ସ୍ଥାନୀୟ ପରିବା ରାଜଧାନୀକୁ ବଜାରକୁ ଆସିଯିବ ତେଣୁ ଦର ଆହୁରି କମିବ ବୋଲି କହିଛନ୍ତି ପରିବା ବ୍ୟବସାୟୀ ସଂଘ ସଭାପତି କବିରାଜ ସ୍ୱାଇଁ ଏବେ ରାଜଧାନୀରେ ଖାଉଟି ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଦର ବୃଦ୍ଧି ଯୋଗୁଁ ଯେଉଁ ପରିବା କିଣିବାକୁ ଲୋକେ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ ସେ ସବୁର ଦର କିଛି ମାତ୍ରାରେ କମିଛି ଅର୍ଥାତ କିଲୋ ପ୍ରତି ଶହେ ପଚାଶ ଟଙ୍କାରେ ପହଞ୍ଚି ଯାଇଥିବା ଟମାଟୋ ବର୍ତ୍ତମାନ ପାଇକାରୀରେ ଅଶୀ ଏବଂ ଖୁଚୁରାରେ ଶହେରୁ ଶହେ କୋଡ଼ିଏ ଟଙ୍କାରେ ବିକ୍ରି ହେଉଛି ଅନ୍ୟ ପରିବା ମଧ୍ୟରେ ବାଇଗଣ କିଲୋ ଶହେରୁ ଷାଠିଏ ଝୁଡ଼ଙ୍କ ଶହେ କୋଡ଼ିଏରୁ ପଚାଶ કાંકડ ઠી ચાળી પોટળ કુડીએ સજના શહેર રૂપાશ સારું ષાઠીએ રૂશ ફુલકોબી ગોટા ષાઠી રૂપાશ કુ કમી છે એ બંધાકોબી કિ પચાસ અપરિત રહે છે ગાજર દરા પૂર્વ અપેક્ષા કે પાયીએ કિ કુડીઓરૂ પચીસ ટં ખુચર ને ત્રીશ રૂ ચાળી છે પૂર્વરો એ આહરી કમ ઇ આળુ દર પિયાજો કમી છે ତେବେ ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ଏଥର ପ୍ରଧାନମନ୍ତ୍ରୀ ହେବେ ସୁପରଷ୍ଟାର ଅମିତାଭ ବଚ୍ଚନ ଖୁବ୍ ଶୀଘ୍ର ହେବ ଘୋଷଣା ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜନେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକପ୍ରିୟତା କେବଳ ଭାରତରେ ନୁହେଁ ସାରା ବିଶ୍ୱରେ ଖୁବ୍ ଉଚ୍ଚକୋଟୀରେ ରହିଛି ଭାରତ ସମେତ ଅନ୍ୟାନ୍ୟ ଦେଶରେ ସାଧାରଣ ଜନତା ଏବଂ ନେତା ରାଜନେତା ମଧ୍ୟ ମୋଦିଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ପ୍ରଶଂସା ମଧ୍ୟ କରିଥାନ୍ତି ସେ ଯୁଆଡ଼େ ବି ଯାଆନ୍ତି ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଆସନ୍ତି ସେହିଭଳି ବଲିଉଡ୍ ଜଗତରେ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ମୋଦିଙ୍କ ଭଳି ଖୁବ୍ ଲୋକପ୍ରିୟ ଦେଶ ବାହାରେ ମଧ୍ୟ ତାଙ୍କର ଅନେକ ପ୍ରଶଂସା ରହିଛି ତେଣୁ ଆଗାମୀ ଭବିଷ୍ୟତରେ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖାଯିବା ନେଇ ଯୋଜନା ଚାଲିଛି ତେବେ ପ୍ରକୃତ ଘଟଣା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ବାୟୋପିକ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି ପ୍ରଯୋଜକ ପ୍ରେରଣା ଅରୋରା ଟଏଲେଟ୍ ଏକ ପ୍ରେମ କଥା চলচ্চিত্রর অপূর্ব সফলতা এবে মোদীকে নেই নূপ প্রোজেক্ট আরম্ভ করা যাচ্ছেন প্রেরণা তে এই চলচ্চিত্রে বলিউড্র সেহেন শাহ বিগ বি অমিতাভ বচ্চন কু সে মোদী ভূমিকার নেওয়া যোজনা করছেন তবে দর্শক বন্ধু চলন্ত নজর পকাইন পরবর্তী খবর উপরে তেতিশ ও শ্রমিক উদ্ধারপ্রেয়ে ভারতীয় রাষ্ট্রদূত লোড়লে মুখ্য সচিব চলন্ত সম্পূর্ণ অপডেট কম রয়েছে জানেব ସାଉଦି ଆରବରେ ଫସି ରହିଥିବା ତେତିଶ ଜଣ ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର ଓ ଓଡ଼ିଶା ପଠାଇବା ପାଇଁ ସହଯୋଗ କରିବା ନିମନ୍ତେ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ଆଜି ସାଉଦି ଆରବରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଛନ୍ତି শ্রী জেলা আজ এনে সাউদি আরবরে রিয়া অবস্থাপিত ভারতীয় রাষ্ট্রদূত সুহেল এজাজ খান চিঠি লিখি কিন্তু যে সাউদি আরবরে নিজের নিযুক্তিদাতা দ্বারা ঠকামি শিকার হয়েছে ভারতীয় নগরিক ফোন কল ও সন্দেশ ওডা সরকার সে জন ওড়িশ দশ জন তেলেঙ্গানা ও আন্ধ্রপ্রদেশের সেদ্ধার ও তুরন্ত সহায়তা যোগাইবার আবশ্যকতা রয়েছে ତେବେ ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ବଢ଼ି ବଢ଼ି ଚାଲିଛି ଚାଉଳ ଦର ତିନିରୁ ଚାରି ମାସ ମଧ୍ୟରେ ବୃଦ୍ଧି ପାଇଗଲାଣି ଆଠଶହରୁ ଏକ ହଜାର ଟଙ୍କା ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣେବା ମହଙ୍ଗା ଛାଟର ମାଡ଼ ବଢ଼ି ବଢ଼ି ଚାଲିଛି ଏବେ ଚାଉଳ ଦର ବୃଦ୍ଧି ସରକାରଙ୍କୁ ଚିନ୍ତାରେ ପକାଇଛି ଦରଦାମ ନିୟନ୍ତ୍ରଣ ପାଇଁ ଅରୁଆ ଚାଉଳର ରପ୍ତାନୀ ଉପରେ ବ୍ୟନ୍ ଲଗାଇଛନ୍ତି କେନ୍ଦ୍ର ସରକାର ଗତ ତିନିରୁ ଚାରି ମାସ ମଧ୍ୟରେ ବିଭିନ୍ନ ଚାଉଳର ଦର ଆଠଶହରୁ ଏକ ହଜାର ଟଙ୍କା ବୃଦ୍ଧି ପାଇଛି ଦେଶରୁ ଯେତେ ଚାଉଳ ରପ୍ତାନୀ ହେଉଛି ତାର ପଚିଶ ପ୍ରତିଶତ ହେଉଛି ଅରୁଆ ଚାଉଳ ବର୍ଷକ ମଧ୍ୟରେ ଖାଉଟି ବଜାରରେ ଦର ଏଗାର ଦଶମିକ ପାଞ୍ଚ ପ୍ରତିଶତ ବୃଦ୍ଧି ପାଉଥିବା ବେଳେ ଗତ ମାସକ ମଧ୍ୟରେ ତିନି ପ୍ରତିଶତ ବୃଦ୍ଧି ପାଇଛି गतबर्ष चौल दर ह्रास अरुआर रप्तानी कोड़े प्रतिशत तो शुल्क लगे सरकार तथापि रप्तानी बढ़ी दुई हजार एक बैशर सेप्टेम्बर मार्च मध्य तेतीस दशमिक छ मेट्रिक टन चाउल रप्तानी होता बेले दुई हजार बैस तेईस सेप्टेम्बर मार्च मध्य यार बयालीस दशमिक एक दुई लक्ष मेट्रिक टन पहचाला से हीपरी दुई तेईस चौबीस पंदर दशमिक पाँच चार लक्ष मेट्रिक टन रप्तानी होता बेले दुई हजार बैस तेईस ସମୟରେ ଏଗାର ଦଶମିକ ପାଞ୍ଚ ପାଞ୍ଚ ଲକ୍ଷ ମେଟ୍ରିକ ଟନ ରପ୍ତାନୀ ହୋଇଥିଲା ତେବେ ଦର୍ଶକ ବନ୍ଧୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ଟ୍ରେନ୍ ଛାଡିବାର ଦଶ ମିନିଟ ପରେ ସିଟକୁ ନ ଆସିଲେ ବାତିଲ ହୋଇଯିବ କି ଟିକେଟ ଜାଣନ୍ତୁ ରେଲୱେର ନୂଆ ନିୟମ ଚଳନ୍ତୁ ସମ୍ପୂର୍ଣ୍ଣ ଅପଡେଟ କ'ଣ ହୋଇଛି ଜାଣେବା ସହର ଗୁଡ଼ିକରେ ଟ୍ରାଫିକ ଜାମ୍ ସମସ୍ୟା ବୃଦ୍ଧି ଏବଂ ପରିବହନରେ ଅଧିକ ସମୟ ଲାଗୁଥିବାରୁ ଅନେକ ଲୋକ ଟ୍ରେନ୍ରେ ଯିବା ଆସିବା କରିବାକୁ ପସନ୍ଦ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଯଦି ଯାତ୍ରୀ ଗୋଟିଏ କିମ୍ବା ଦୁଇଟି ଷ୍ଟେସନ ପରେ ମଧ୍ୟ ଟ୍ରେନ୍ରେ ନିଜର ବର୍ଥରେ ପହଞ୍ଚୁଥିଲେ ତେବେ ଟି ତାଙ୍କୁ ଉପସ୍ଥାପନା ଚିହ୍ନିତ କରୁଥିଲେ কিন্তু বর্তমান যে যদি যাত্রী ট্রেন্র বোর্ডিংরে দশ মিনিট রু অধিক বিলম্ব করতে তেমনি টিকেট বাতিল বা সিট অন্য যাত্রীকে দিয়ে যাব এই নির্দেশটি প্রকৃত সত কি কবল এক গুজব আসন্তু জাঁয়া টিটি কেবল দশ মিনিট অপেক্ষা হি করব এবে দৈনিক খবরকগজ রিপোর্ট অনুযায়ী বর্তমান যাত্রী যেসন যাত আরভ করে সেই স্টেসন ট্রেনে চড়া পড়বে টি যাঞ্চ সময় যদি কোণী যাত্রী তাঁর সিট্রে নাই তবে সে দশ মিনিট পর্যন্ত অপেক্ষা করব এ পরে তাঁর অনুপস্থিতি রেকর্ড করা দর্শক বন্ধু চলতে নজর পকাইনে পরবর্তী খবর উপরে জনসন আন্ড জনসন কোর্ট কহিল্ পাউডর যোগ হচ্ছে ক্যানসর পীড়িত হয়ে ଶହେ ଚଉବନ କୋଟି ଟଙ୍କାର କ୍ଷତିପୂରଣ ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହୋଇଛି ଜାଣିବା ଜନ୍ସନ୍ ଆଣ୍ଡ ଜନ୍ସନ୍କୁ କାଲିଫର୍ଣ୍ଣିଆର ଜଣେ କ୍ୟାନସର ପୀଡ଼ିତଙ୍କୁ ଶହେ ଚଉବନ କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ପଡ଼ିବ ଆମେରିକାର ୱକ୍ଲାଣ୍ଡ ଡିଫଲ୍ଟ ଷ୍ଟେଟ୍ କୋର୍ଟ କମ୍ପାନୀ କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତିଙ୍କୁ ଜନ୍ସନ୍ ଆଣ୍ଡ ଜନ୍ସନ୍ ବେବି ଟାଲ୍କମ୍ ପାଉଡ଼ରରୁ କର୍କଟ ରୋଗ ଘଟାଇଥିବା ଅଭିଯୋଗକୁ ନେଇ ଦୋଷୀ ସାବ୍ୟସ୍ତ କରିଛନ୍ତି

ଏଥିରେ କମ୍ପାନୀକୁ କ୍ଷତିପୂରଣ ଦେବାକୁ ପଡ଼ିବ ଜନ୍ସନ୍ ଆଣ୍ଡ ଜନ୍ସନ୍ର ଅଧିକାରୀ କହିଛନ୍ତି ଯେ କମ୍ପାନୀର ବେବି ପାଉଡ଼ର ସ୍ପେଶାଲ୍ ଧଳା ବୋତଲରେ ବିକ୍ରି ହେଉଛି ଏହିପରି ଏଥିରେ କଦାପି ଆଜିବେଶ ନଥାଏ